ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶ୍ରାବଣ ମାସ ଯାହା ଭଗବାନ ଶିବଙ୍କ ଆରାଧନା ପାଇଁ ବିଶେଷ ମହତ୍ତ୍ୱ ରଖିଥାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଶ୍ରାବଣ ମାସ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଆଉ ଯେଉଁ ଭକ୍ତ ନିଷ୍ଠା ସହିତ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା ଏହି ମାସରେ କରିଥାଏ, ତାକୁ ଭୋଳାନାଥଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଏହି ବର୍ଷ ଶ୍ରାବଣ ମାସ 17 ଜୁଲାଇରୁ ଆରମ୍ଭ ହେଉଛି। ଏହି ବର୍ଷ ଶ୍ରାବଣ ମାସ ବହୁତ ଖାସ୍ ରହିବ, କାରଣ ଏମିତି ଦୁର୍ଲଭ ସଂଯୋଗ ପୁରା 19 ବର୍ଷ ପରେ ବନୁଛି। ଫ୍ରେଣ୍ଡ, ସେମିତି ତ ଭଗବାନ ଶିବ କେବଳ ଜଳ ଆଉ ବେଲପତ୍ର ଦ୍ୱାରା ଖୁସି ହୋଇଯାଆନ୍ତି। ସେଥିପାଇଁ ତାଙ୍କୁ ଭୋଳାନାଥ ବା ଭୋଳା ବାବା କୁହାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଶ୍ରାବଣ ମାସରେ ଶିବଙ୍କୁ ଜଡ଼ିତ କିଛି ଜିନିଷକୁ ଆଣି ଆପଣ ଘରେ ରଖିବେ, ତ ଏଥିଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିବ, ଘରେ ପଜିଟିଭ ଏନର୍ଜିର ସଞ୍ଚାର ହୋଇଥାଏ ଆଉ ଆପଣଙ୍କ ଉପରେ ଭୋଳାନାଥଙ୍କ ବିଶେଷ କୃପା ବନିଥାଏ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେ ଜିନିଷ କ'ଣ ଅଟେ ଯାହାକୁ ଶ୍ରାବଣ ମାସରେ ଆଣିବା ଶୁଭ ମାନାଯାଏ। ନମ୍ବର 1, ତ୍ରିଶୂଳ। ତ୍ରିଶୂଳ ଭଗବାନ ଶିବଙ୍କ ହାତରେ ସବୁବେଳେ ରହିଥାଏ। ଏହା ତିନି ଦେବ ଅର୍ଥାତ୍ ତିନି ଲୋକଙ୍କ ପ୍ରତୀକ ଅଟେ। ଶ୍ରାବଣ ମାସର ପ୍ରଥମ ଦିନ ରୂପାର ତ୍ରିଶୂଳ ଆଣିବା ଦ୍ୱାରା ପୁରା ବର୍ଷ କଷ୍ଟରୁ ମୁକ୍ତି ମିଳିଥାଏ। ନମ୍ବର 2, ରୁଦ୍ରାକ୍ଷ। ସୁଖ, ସୌଭାଗ୍ୟ ଓ ସମୃଦ୍ଧି ପାଇଁ ତଥା ମନର ପବିତ୍ରତା ପାଇଁ ଅସଲି ରୁଦ୍ରାକ୍ଷକୁ ଘରକୁ ଆଣନ୍ତୁ ଆଉ ଘରର ପବିତ୍ର ସ୍ଥାନରେ ରଖନ୍ତୁ। ରୁଦ୍ରାକ୍ଷକୁ ରୂପାରେ ଗଢ଼ି ପିନ୍ଧିବା ଦ୍ୱାରା ଏହା ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଶୁଭ ଆଉ ସମୃଦ୍ଧି ଆଣିଥାଏ। ନମ୍ବର 3, ଡମ୍ବରୁ। ଭଗବାନ ଶିବଙ୍କ ପବିତ୍ର ବାଦ୍ୟଯନ୍ତ୍ର ଅଟେ ଡମ୍ବରୁ। ଏହାର ପବିତ୍ର ଧ୍ୱନିରୁ ପାଖାପାଖି ଥିବା ସମସ୍ତ ଅଶୁଭ ଶକ୍ତି ଦୂରକୁ ପଳେଇଥାଏ। ଆରୋଗ୍ୟ ପାଇଁ ବି ଡମ୍ବରୁର ଧ୍ୱନି ଫଳଦାୟୀ ମାନାଯାଏ। ଶ୍ରାବଣ ମାସର ପ୍ରଥମ ଦିନରେ ଏହାକୁ ଘରେ ଆଣି ରଖନ୍ତୁ ଆଉ ଶ୍ରାବଣ ମାସର ଅନ୍ତିମ ଦିନରେ ଏହାକୁ କୌଣସି ଛୋଟ ପିଲାକୁ ଉପହାରରେ ଦେଇ ଦିଅନ୍ତୁ। ନମ୍ବର 4, ରୂପାର ନନ୍ଦୀ। ନନ୍ଦୀ ଭୋଳାନାଥଙ୍କ ବାହନ ଅଟେ। ଶ୍ରାବଣ ମାସର ପ୍ରଥମ ଦିନ ରୂପାର ନନ୍ଦୀକୁ ଘରକୁ ଆଣି ପୁରା ମାସ ପୂଜା କରନ୍ତୁ। ଏଥିଦ୍ୱାରା ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଥାଏ। ନମ୍ବର 5, ଜଳପାତ୍ର। ଜଳ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଆପଣ ଚାହିଁବେ ତ ଶ୍ରାବଣ ମାସର ପ୍ରଥମ ଦିନ ଗଙ୍ଗା ଜଳ ଆଣି ଘରେ ରଖିପାରିବେ ଆଉ ପୁରା ମାସ ପୂଜା କରିପାରିବେ। କିନ୍ତୁ ଯଦି ଏହା ସମ୍ଭବ ନାହିଁ, ତ ଆପଣ ରୂପା, ପିତ୍ତଳ, ତମ୍ବାର ପାତ୍ର ଆଣି ସେଥିରେ ଶୁଦ୍ଧ, ସ୍ୱଚ୍ଛ, ନିର୍ମଳ ଜଳ ଭରିଦେବେ ଆଉ ପ୍ରତିଦିନ ସେଥିରୁ ଶିବଙ୍କୁ ଜଳ ଅର୍ପିତ କରି ପୁଣି ଭରିକି ରଖିଦେଉଥିବେ। ଏହା ଧନର ଆଗମନ ପାଇଁ ସବୁଠାରୁ ଅଧିକ ପ୍ରଭାବଶାଳୀ ଅଟେ। ନମ୍ବର 6, ସର୍ପ। ଭଗବାନ ଶିବଙ୍କ ବେକରେ ପ୍ରତ୍ୟେକ ସମୟ ସର୍ପରାଜା ରହିଥାନ୍ତି। ଶ୍ରାବଣ ମାସର ପ୍ରଥମ ଦିନ ରୂପାର ନାଗ ନାଗୁଣୀର ଯୋଡ଼ିକୁ ଘରକୁ ଆଣି ରଖନ୍ତୁ ଆଉ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଆଉ ଶ୍ରାବଣ ମାସ ସରିବା ପରେ ତାକୁ କୌଣସି ଶିବ ମନ୍ଦିରରେ ରଖିଦିଅନ୍ତୁ। ଏହି ପ୍ରୟୋଗ ଆପଣଙ୍କୁ ପିତୃଦୋଷରୁ ମୁକ୍ତି ଦେବ। ନମ୍ବର 7, ରୂପାର ଡବାରେ ବିଭୂତି। କେଉଁ ବି ଶିବ ମନ୍ଦିରରୁ ବିଭୂତି ବା ଭସ୍ମ ଆଣି ତାକୁ ନୂଆର ରୂପାର ପାତ୍ରରେ ରଖନ୍ତୁ। ପୁରା ମାସ ତାକୁ ପୂଜା କରନ୍ତୁ ଆଉ ତାପରେ ସିନ୍ଧୁକରେ ରଖିଦିଅନ୍ତୁ। ସଫଳତା ପାଇଁ ଏହା ଚମତ୍କାରୀ ପ୍ରୟୋଗ ଅଟେ। ନମ୍ବର 8, ରୂପାରେ ବନିଥିବା ଚନ୍ଦ୍ର। ଭଗବାନ ଶିବଙ୍କ ମଥାରେ ଚନ୍ଦ୍ରମା ବିରାଜିତ ଅଟନ୍ତି। ଅନ୍ତତଃ ଶ୍ରାବଣ ମାସର ପ୍ରଥମ ଦିନ ରୂପାର ଚନ୍ଦ୍ରଦେବ ଆଣି ପୂଜା ଘରେ କରନ୍ତୁ। ଯଦି ସମ୍ଭବତଃ ମୋତି ବି ଆଣି ରଖିପାରିବେ। ମୋତି ଚନ୍ଦ୍ରଗ୍ରହକୁ ଶାନ୍ତ କରିଥାଏ। ଏହାକୁ କରିବା ଦ୍ୱାରା ଚନ୍ଦ୍ରଗ୍ରହ ଶାନ୍ତ ତ ହୋଇଥାଏ, ଆଉ ତା ସହିତ ମନ ବି ଶାନ୍ତ ରହିଥାଏ। ନମ୍ବର 4, ରୂପାର ବେଲପତ୍ର। ଆମେ ପୁରା ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼େଇଥାଉ। କିନ୍ତୁ ସବୁବେଳେ ଶୁଦ୍ଧ ଆଉ ଅଖଣ୍ଡିତ ବେଲପତ୍ର ମିଳିବା ସମ୍ଭବ ନାହିଁ। ସେଥିପାଇଁ ରୂପାର ବେଲପତ୍ର ଆଣି ଭଗବାନ ଶିବଙ୍କୁ ଅର୍ପିତ କରିବା ଦ୍ୱାରା ସବୁ ପାପର ନାଶ ହୋଇଥାଏ ଆଉ ଘରେ ଶୁଭ କାର୍ଯ୍ୟର ଯୋଗ ବନିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେ ନଅଟି ଜିନିଷ ଯାହାକୁ ଶ୍ରାବଣ ମାସରେ ଆଣିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ।